ନାରୀ ନୁହେଁ ଉପଭୋଗ୍ୟା କୁସୁମ କଳିକା, ନାରୀ ନୁହେଁ ପୁରୁଷର କ୍ରୀଡ଼ା ପୁତ୍ତଳିକା, ନାରୀ ନୁହେଁ ଚିରାଶ୍ରିତା କୋମଳ ଲତିକା, ଏକ ନାରୀ ସିନା ଏକ ଉଜ୍ଜ୍ୱଳ ବର୍ତ୍ତିକା। ନରକର ଦ୍ୱାର ବୋଲି କେ କହେ ନାରୀକି, ନରେ ସତେ ନର୍କେ ଟାଣି ନିଏ ନାରୀକି, ନିଜେ ସୁଖୀ ଢାଳେ ଯିଏ ମମତା ବାରିକି, ଭବେ ପୁଣି ନର୍କ ଦ୍ୱାର ହୋଇ ସେ ପାରେ କି। ନାରୀ ଏ ଜଗତେ ଶକ୍ତି ନର ଅଟେ ଶିବ, ଶକ୍ତି ବିନା ଶିବ ସଦା ହୋଇଯାଏ କ୍ଳୀବ। ନର କ୍ଳାନ୍ତ ହେଲେ ନାରୀ ଢାଳି ସ୍ନେହ ଜଳ, ହୃଦ ମଧ୍ୟେ ବିକଶାଏ ଶକ୍ତି ଶତ ଦଳ। ଏ ନାରୀ ପ୍ରଳୟଙ୍କରୀ ସାଜିପାରେ କାଳୀ, ଗଳେ ପିନ୍ଧେ ହର୍ଷ ଚିତ୍ତେ ନରମୁଣ୍ଡ ମାଳି, ପୁଣି ଏହି ନାରୀ ତ୍ୟାଗ ପୀୟୁଷକୁ ଢାଳି, ଲକ୍ଷ୍ମୀ ରୂପେ ଜଗତକୁ ଥାଏ ପ୍ରତିପାଳି। ଦେଶ ହିତ ପାଇଁ ଯିଏ ପଠାଇ କାନ୍ତକୁ, ସିରିହୀନ କରିପାରେ ନିଜ ସୀମନ୍ତକୁ, ତା ତ୍ୟାଗ କାହାଣୀ ନାହିଁ ଲେଖା ଇତିହାସେ, ଇତିହାସ ପୁଷ୍ଟ ନର ତ୍ୟାଗର ସକାଶେ। ତଥାପି କ୍ଷୋଭ ତାହାର ନାହିଁ ତିଳେ ଚିତ୍ତେ, ଲାଗିଛି ଲାଗିବ ସିଏ ସଦା ଆନ ହିତେ, ସଳିତା ପରାଏ ନିଜେ ଯିବ ପଛେ ସରି, ଆନ ପଥ ଦେଉଥିବ ଆଲୋକରେ ଭରି।